ହାଏ ସାଙ୍ଗମାନେ, welcome କରୁଛି ମୁଁ ମୋର ନ୍ୟୁ ବ୍ଲଗ୍ ସାହୁ ବ୍ଲଗ୍କୁ। ଜାଣିଛନ୍ତି ନା ସାଙ୍ଗମାନେ, ଆଜି ରେସିପି ହେଉଛି ଛତୁ ତରକାରୀ। ଆଜି ଆମ ଘରେ ଛତୁ ତରକାରୀ ହେଇଥିଲା। ତ ଫାଷ୍ଟ କଡ଼େଇ ବସେଇଲା, ତେଲ ପଡ଼ିଲା, ତାପରେ ଆଳୁ। ଆଳୁକୁ ଟିକେ ଭାଜି କାଢ଼ି ସାରିଲା ପରେ ତାପରେ ଆମେ ପକାଇବା ତା ଦେହରେ ପିଆଜ। ପିଆଜକୁ ପକେଇକି ଭାଜି ସାରିଲା ପରେ ଟିକେ ତାପରେ ଟିକେ ଟିକେ ଖଡ଼ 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 କରି ଭାଜିଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲା ପରେ, ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିଦେବା। ତାପରେ ପକାଇବା ତାପରେ ଅଦା ରସୁଣ ଛେଚା। ଏଇଟା ଆମର ଦେଶୀ ଷ୍ଟାଇଲରେ ହେଉଛି ମୋ, ବିନା ତେଲ, କମ୍ ତେଲ, କମ୍ ମସଲାରେ। ଆମର ଅଦା ରସୁଣ ଛେଚା ପଡ଼ି ସାରିଲା ପରେ ଟିକେ ଖଡ଼ ଖଡ଼ କରିଦେବା। ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇ ସାରିଲା ପରେ ତା ଦେହରେ ପକାଇବା ଆମେ ହଳଦୀ। ହଳଦୀ ଟିକେ ପକାଇ ସାରିଲା ପରେ ତା ଦେହରେ ପକାଇବା ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଟିକେ ଖଡ଼ ଖଡ଼ କରି ଭାଜିଦେବା। ଯେତେ ପର୍ଯ୍ୟନ୍ତ ପାଣି ମରିଲା ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟିବା, ଘାଣ୍ଟିବା, ଟିକେ ମସଲାକୁ କଷିଦେବା। ତାପରେ ଦେଖ, ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ ପରିବା ନେଇଛୁ: ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଟମାଟୋ। ତାକୁ ଆମେ ପକାଇଦେବା ତରକାରୀରେ। ଫାଷ୍ଟ ପଡ଼ିଲା ଟମାଟୋ, ତାପରେ ଟିକେ ପଡ଼ିଲା ଲଙ୍କା ନା, ଆପଣଙ୍କ ରାଗ ହିସାବରେ। ଆପଣ ଯଦି କମ୍ ରାଗ ଖାଇବେ, କମ୍ ଲଙ୍କା ପକାଇବେ। ତାପରେ ପକାଇବେ କ୍ୟାପ୍ସିକମ୍। ତାକୁ ଟିକେ ଭାଜିଦେବେ କେବଳ ଟିକେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ପରିବାଟା ଭଲସେ କଷି ହେଇଯାଇନି। ତାପରେ ପକାଇଦେବା ଆମେ ଛତୁ। ଛତୁକୁ ଆମେ ଭାଜିବାନି, କଞ୍ଚା ଛତୁ ପକାଇବା, କାରଣ ଛତୁର ପାଣିଟା ତା ଭିତରେ ହିଁ ଛାଡ଼ିବ। ତାପରେ ପକାଇଦେବା ଆଳୁ। ଆଳୁ ପକାଇ ସାରିଲା ପରେ ଆଉ ଟିକେ କଷିଦେବା। ଭଲସେରେ କଷି ସାରିଲା ପରେ ତାର ଯେତେବେଳେ ପାଣି ପୁରା ଛାଡ଼ିଯିବ, ମସଲାଟା ପୁରା ଶୁଖିଲା ଶୁଖିଲା ହେଇଯିବ, ତା ଦେହରେ ଆମେ ପକାଇଦେବା କିଚେନ୍ କିଙ୍ଗ ପାଉଡ଼ର। ତାକୁ ପକାଇଲା ପରେ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ପୁଣି କଷିଦେବା। ଦେଖନ୍ତୁ, ପୁରା ପାଣି ମରିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଅଳ୍ପ ପାଣି, ଝୋଳ, ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, କଷା କରିବାକୁ ଚାହିଁବେ, ଯେମିତି ଚାହିଁବେ ଆପଣ ସେଇ ହିସାବରେ ପାଣି ଦେବେ। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍, ପୁରା ଅଲଗା ପ୍ରକାର, ମାନେ ଛତୁକୁ ବିନା ଭାଜିକି ଆମେ କେମିତି ଟେଷ୍ଟି ଛତୁ ତରକାରୀ ବନେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ପାଣି ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ପାଣିଟା ଟକର ମକର ହେଇକି ଫୁଟିକି ପୁରା ଆମର ଯେତେବେଳେ ହେଇସାରିବ, ତାପରେ ତ ତରକାରୀ ରେଡ଼ି। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିକି ଏଇଠି ଟିକେ ଭିଡ଼ିଓଟା ବନେଇ ଦେଇଛି। ଆଉ ଭଲ ଲାଗୁନି? ବଢ଼ିଆ ଦେଖାଯାଉଛି ତ ଛତୁ ତରକାରୀ। ତାପରେ ଆମେ ପକାଇଦେବା ଏଥିରେ ଷ୍ଟାଇଲ୍ ମାରି ଧନିଆ ପତ୍ର, ତାପରେ ଟିକେ ଗରମ ମସଲା। ରେଡ଼ି ହେଇଯିବ ଆମର ଛତୁ ତରକାରୀ। ୱାଓ, ଏଇଟା ଆମର ଘରେ ତିଆରି ଗରମ ମସଲା, ବହୁତ ଟେଷ୍ଟି। ଆମେ ବାହାରର ଗରମ ମସଲା ୟୁଜ୍ କରୁନୁ। ଆମ ଘରେ ନିଜେ ନିଜେ ଗୋଟା ମସଲାକୁ ଛେଚିକି ଗରମ ମସଲା ବନେଇଛୁ। ତାପରେ ଏଠି ଷ୍ଟାଇଲ୍ ମାରି ପକେଇଦେଲୁ ଆମେ ଧନିଆ ପତ୍ର, ଫୋପାଡ଼ି ଦେଲୁ। ତାପରେ ରେଡ଼ି ହେଇଗଲା ଛତୁ ତରକାରୀ। ଟାଟା।